ଆଜିର ପ୍ରଥମ ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଜ୍ୟେଷ୍ଠ ମାସ, ଅପସନ୍ ବି ଆଷାଢ଼ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ବୈଶାଖ ମାସ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ଅମାବାସ୍ୟା ତିଥିରେ, ଅପସନ୍ ବି ପୂର୍ଣ୍ଣିମା ତିଥିରେ, ଅପସନ୍ ସି ଚନ୍ଦ୍ରପରାଗ ତିଥିରେ, ଅପସନ୍ ଡି କୌଣସି ତିଥିରେ ନୁହେଁ। ସଠିକ୍ ଉତ୍ତରଟି ହେଲା ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁମାନେ ପାଳନ କରନ୍ତି? ଅପସନ୍ ଏ ଅବିବାହିତ ନାରୀମାନେ, ଅପସନ୍ ବି ବିବାହିତ ନାରୀମାନେ, ଅପସନ୍ ସି କୌଣସି ନାରୀ ନୁହେଁ, ଅପସନ୍ ଡି ବିଧବା ନାରୀମାନେ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିବାହିତ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀର ସ୍ୱାମୀଙ୍କ ନାମ କ'ଣ ଥିଲା? ଅପସନ୍ ଏ ଶିବ, ଅପସନ୍ ବି ସତ୍ୟବାନ, ଅପସନ୍ ସି ବ୍ରହ୍ମା, ଅପସନ୍ ଡି ବିଷ୍ଣୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସତ୍ୟବାନ ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତରେ କେଉଁ ଗଛକୁ ପୂଜା କରାଯାଏ? ଅପସନ୍ ଏ ବରଗଛ, ଅପସନ୍ ବି ବଟଗଛ, ଅପସନ୍ ସି ଜଳି ଗଛ, ଅପସନ୍ ଡି ଆମ୍ବ ଗଛ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବଟ ଗଛରେ ସାବିତ୍ରୀ ବ୍ରତ ପୂଜା କରାଯାଏ। ସାବିତ୍ରୀ କାହାଠାରୁ ସତ୍ୟବାନଙ୍କ ପ୍ରାଣ ଫେରାଇ ଆଣିଥିଲେ? ଅପସନ୍ ଏ ଯମରାଜଙ୍କ ପାଖରୁ, ଅପସନ୍ ବି ବିଷ୍ଣୁ ପାଖରୁ, ଅପସନ୍ ସି ଶିବ ଓ ପାର୍ବତୀ ପାଖରୁ, ଅପସନ୍ ଡି ବ୍ରହ୍ମା ପାଖରୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଯମରାଜଙ୍କ ପାଖରୁ ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଫେରାଇ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁ ଧର୍ମର ପର୍ବ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ମୁସଲିମ ଧର୍ମ, ଅପସନ୍ ସି ବଙ୍ଗାଳୀ ଧର୍ମ, ଅପସନ୍ ଡି ଶିଖ ଧର୍ମ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସାବିତ୍ରୀ ବ୍ରତ ହିନ୍ଦୁ ଧର୍ମର ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ କେତେ ଦିନ ଉପବାସ କରିଥିଲେ? ଅପସନ୍ ଏ 3 ଦିନ, ଅପସନ୍ ବି 4 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 6 ଦିନ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସାବିତ୍ରୀ 3 ଦିନ ଉପବାସ କରିଥିଲେ।